ଜୟ ଜଗନ୍ନାଥ। 2006 ମସିହାର ଘଟଣା ଜଗନ୍ନାଥଙ୍କ ଅନ୍ୟ ଅନୁଭୂତିକୁ ନେଇ ଆଧାରିତ। ସେଦିନ ଥାଏ ଜଗନ୍ନାଥଙ୍କ ସୁନାବେଶ। ମୁଁ ଏବଂ ଆମ ପଡ଼ୋଶୀ ଗାଁର ଜେଜେବାପା ବନମାଳୀ ପୃଷ୍ଟି, ତାଙ୍କର ସ୍ତ୍ରୀ ଏବଂ ଦୁଇ ନାତି ସହ ପୁରୀକୁ ଯାଇଥିଲୁ ଜଗନ୍ନାଥଙ୍କ ସୁନାବେଶ ଦେଖିବା ପାଇଁ। ଆମେ ଅପରାହ୍ନ 5ଟା ସମୟରେ ପୁରୀରେ ପହଞ୍ଚିଥିଲୁ। ପ୍ରଥମେ ମନ୍ଦିର ଭିତରେ ଥିବା ଦେବାଦେବୀଙ୍କୁ ଦର୍ଶନ କଲୁ। ଜେଜେବାପା ମନ୍ଦିର ବାହାରେ ରହିଲେ। ଆମେ ଚାରିଜଣ ମନ୍ଦିର ଭିତରେ ଦେବାଦେବୀଙ୍କୁ ଦର୍ଶନ କରିସାରି କୋଇଲି ବୈକୁଣ୍ଠକୁ ଯିବା ସମୟରେ ସେ ତିନି ଜଣ ମୋଠାରୁ ଅଲଗା ହୋଇଗଲେ। ମୁଁ ବହୁତ ମନ୍ଦିର ଭିତରେ ବାହାରେ ଖୋଜାଖୋଜି କଲା ପରେ ସେମାନଙ୍କୁ ନ ପାଇବାରୁ ଜେଜେବାପାଙ୍କୁ ହଜିଯାଇଥିବା ବିଷୟରେ ଜଣାଇଲି। ଜେଜେ କହିଲେ, "ମୁଁ ପୁରୀ ମନ୍ଦିର ଥାନାକୁ ଯାଉଛି, ମିସିଂ ରିପୋର୍ଟ ଦେବି।" ସେହି ସମୟରେ ମନ୍ଦିର ଭିତରୁ ଏକ ହୃଷ୍ଟପୁଷ୍ଟ ଦେହଧାରୀ ନନା ବାହାରି ମୋତେ କହିଲେ, "କାହିଁକି ଚିନ୍ତା କରୁଛୁ? ମୋତେ ଏଠି କେହି ହଜନ୍ତିନି। ନୀଳଚକ୍ରକୁ ଅନେଇ ତୋର ଦୁଃଖ ଜଣା, ସେମାନେ ମିଳିଯିବେ।" ସେ ସେତିକି କହି କେଉଁଆଡ଼େ ଚାଲିଗଲେ। ତାଙ୍କ କଥା ମୁତାବକ ଆମେ ନୀଳଚକ୍ରକୁ ଚାହିଁକି ଆମ ଦୁଃଖ ପ୍ରକାଶ କରୁଥିବା ସମୟରେ ହଠାତ୍ ମୋ ଜେଜେମାଙ୍କ ଫୋନ୍ ଆସିଲା। ଜଣେ ଦୂର ସମ୍ପର୍କୀୟଙ୍କ ପାଖରେ ଅଛନ୍ତି ବୋଲି କହିଲେ। ସେ ସମ୍ପର୍କୀୟ ଜଣକ ଶ୍ରୀମନ୍ଦିର ପାଖରେ ଘର ଭଡ଼ା ନେଇ ରହୁଥିଲେ। ସେତିକି ଶୁଣିବା ପରେ ମୋତେ ସତେ ଯେମିତି ଶରୀରରେ ପ୍ରାଣ ପ୍ରତିଷ୍ଠା ଭଳି ଅନୁଭବ ହେଲା। ଦୀର୍ଘ 5 ଘଣ୍ଟାର ଖୋଜାଖୋଜି କରିବା ପରେ ସେମାନେ ଆମକୁ ମିଳିଗଲେ। ଶେଷରେ ରାତ୍ରି 11ଟା ସମୟରେ ଜଗନ୍ନାଥଙ୍କୁ ସୁନାବେଶ ରୂପରେ ଦର୍ଶନ କରିବାର ସୌଭାଗ୍ୟ ମିଳିଲା। ଆଜି ବି ସେ ନନାଙ୍କ କଥା ମନେ ପଡ଼ିଲେ ଆଶ୍ଚର୍ଯ୍ୟ ଲାଗେ କି ସେ କୁଆଡ଼ୁ ଆସିଲେ, କେମିତି ଆମ ଅସୁବିଧା ଜାଣି ଏଠି କେହି ହଜିବେନି ବୋଲି କହି ପୁଣି କୁଆଡ଼େ ଚାଲିଗଲେ। ହେ ପ୍ରଭୁ, ତୁମ ଲୀଳା ଅପାର। ଜୟ ଜଗନ୍ନାଥ।